ଚାଲୁ ଭାଇ ଦେଖନ୍ତୁ ଗଛର ମାହୁଲ ଆମର ଦେଖନ୍ତୁ ଚେୟାର ବର୍ତ୍ତମାନ ଦେଖନ୍ତୁ ଖାଲି ଉଡିକି ଖାଲି ପଡୁଛି। ବର୍ଷା ମାନେ ସାଂଘାତିକ ବର୍ଷା ଦେଖନ୍ତୁ ମାଲିକର ଗେଟ ଫାଳେ ଫାଳେ ନାହିଁ ସବୁ ଉଡିକି କୁଆ ଗଲାଣି ତା ବାଟ ପାଉନୁ। ଦେଖନ୍ତୁ ଇଏ ମେଳା ଗ୍ରାମର ଦୃଶ୍ୟ ଇଏ ଦେଖନ୍ତୁ। ଆଉ ଆଜି ନାଚ ହବାର ଥିଲା ବି ନାଚ ବି ବନ୍ଦ ଦେଖନ୍ତୁ। ନାଚ ହବାର ଥିଲା ଆଜି ନାଚ ସବୁ କ୍ୟାନସଲ। ଆଉ ଯୋଉ ପାର ବର୍ଷା ଦେଖନ୍ତୁ ପାଣି ବି ଆଣ୍ଠି ପାଣି ହେଇଗଲାଣି। ଢେଙ୍କିଆ ବି ବୁଡିଗଲାଣି ଦେଖନ୍ତୁ। ଢେଙ୍କିଆକୁ ବି ମୁଣ୍ଡେ ପାଣି ହେଇଗଲାଣି। ଢେଙ୍କିଆ ସେ କଣ କରିବା ବୋଲି ସେ ବାଟ ପାଉନି ବର୍ତ୍ତମାନ। ଆଉ ଯୋଉ ମାହୁଲ ପାଗ ହଉଛି ଏ ମାହୁଲ ପାଗରେ ମୋବାଇଲ ଧରିବାକୁ ବି ଡର ଲାଗୁଛି ଉଡିକି ପଳେଇବ ମୋବାଇଲ। ଦେଖନ୍ତୁ ତାର ଫନେଲ ପୁରା ଉପରକୁ ଟେକି ହେଇଯାଇଛି। ଫନେଲ ବି ଖରାପ ମାଲିକ। ଆଉ ମାଲିକ ବି ଯୋଉଟେ ପିଲାକୁ ଛାଡିକି ଯାଇଥିଲେ ସିଏ ବି ମଦ ପିଇକି ଡାଉନ। ସିଏ କଣ କରିବେ ବୋଲି ପୁରା ବାଟ ପାଉନାହାନ୍ତି। କଣ କରିବା ଦେଖନ୍ତୁ କୁଆପଥର ଯୋଉ ପାର ପଡୁଛି ଲୋକଙ୍କର ମୁଣ୍ଡ କଣା ହେଇଯିବ। ଆଉ ଆଜିର ମାହୋଲ ପୁରା ଖରାପ ପାଗ ଖରାପ।